ପ୍ରତି ଏରିଆରେ ସାରା ଭାରତବର୍ଷର ଏଇ ଅବସ୍ଥା। ସରକାର ଯତ୍ପର ନାହିଁ, ଚେଷ୍ଟା କରି ତାଙ୍କର ଉନ୍ନତି ପାଇଁ ଲାଗି ପଡ଼ିଛନ୍ତି। ଧୀରେ ଧୀରେ ନାହାନ୍ତି ବୋଲି ନରେନ୍ଦ୍ର ମୋଦୀ 25 ବର୍ଷ ହେଲାଣି ଶାସନ ଭାର ଦେଇଛନ୍ତି। ସ୍ୱାଧୀନତାର 75 ବର୍ଷର ଅମୃତ ମହୋତ୍ସବ ପାଳନ ଦେଶ କରୁଥିବା ବେଳେ ଆମେ ଦୁର୍ଦ୍ଦଶାର 75 ବର୍ଷ ପାଳନ କରୁଛୁ। ବ୍ୟାଣ ବର୍ତ୍ତମାନ ଅଣ୍ଟାଇ ପାଇଁ 2019ରୁ ଆମେ ଆଜ୍ଞା ମାନେ ଅସୁବିଧାର ସମ୍ମୁଖୀନ ହେଉଛୁ। କଣାସ, ଡେଲାଙ୍ଗ, ପିପିଲି, ଇଏ ତମାମ ଅଞ୍ଚଳରେ ଯେଉଁ ବନ୍ୟା ହେଉଛି, ଇଏ ମନୁଷ୍ୟକୃତ ବନ୍ୟା, ଇଏ ଦୁର୍ଦ୍ଦଶା ସଦାବେଳେ ଲାଗି ରହିଛି। ପ୍ରତିବର୍ଷ ଯାଉଛି, ଲୋକମାନେ ସଚେତନ ଅଛନ୍ତି, ଆମ ଘରକୁ ଏପର୍ଯ୍ୟନ୍ତ ଆସିବ। ଏମାନେ ପୂର୍ବରୁ ଚିରାଚରିତ ଭାବରେ ଅଭ୍ୟାସ ଏମାନଙ୍କର ଅଛି ଯେ ସେଇଟାକୁ ତାଙ୍କର ଚିରାଚରିତ ଭାବ ଆସୁଛି। ଆସିକି ଗୋଟିଏ ରାତି ତାଙ୍କ ପାଖରେ ବସନ୍ତୁ, ସେ ଦୁଃଖର ଅନୁଭବ କରିବେ। ରିଲିଫ୍ ଦେଇକି ଦାୟିତ୍ୱ ସାରିଦେବା କଥା ସେତିକି, ଆଉ ପରମାନେଣ୍ଟ ସଲ୍ୟୁସନ୍ ବାହାରିବା କଥା ହେଉଛି। ପରମାନେଣ୍ଟ ସଲ୍ୟୁସନ୍ ବାହାରୁଛି, ବାବୁମାନେ ଆମକୁ ସବୁ ପ୍ରତିଶ୍ରୁତି ଦେଉଛନ୍ତି, ହେଲେ କେଉଁଟା ଆମର ପୂରଣ ହେଉନି। ସରକାରଙ୍କର ଗୋଟେ ମାନସିକତା ରହିବା ଦରକାର। ଆପଣ ଆଉ କେତେ ଦିନ ଶାସନ କଲେ ଏ ଲୋକଙ୍କ ଦୁର୍ଦ୍ଦଶା ହଟିବ? ବିଧାୟକ ନିଜେ ସେ ପାଣିରେ ପଶିକିରି ସେ ବ୍ରିଜ୍ ପର୍ଯ୍ୟନ୍ତ ଯାଇଛନ୍ତି। ଚୁଡ଼ା କିଲେ 300 ଦେଇକିରି ଲକ୍ଷାଧିକ ଟଙ୍କା ଫ୍ରଡ୍ ପାଇଁ ତମେ ମାରିବ। ସ୍ଥାୟୀ ସମାଧାନ ପାଇଁ ମିଳିତ ଭାବରେ ଯେଉଁ ଉଦ୍ୟମଟା ସମସ୍ତେ ଚାହୁଁଛନ୍ତି, ସ୍ଥାୟୀ ସମାଧାନ ଦେଖନ୍ତୁ। ପିପିଲିରୁ ମହାପଞ୍ଚାୟତ, ମନୁଷ୍ୟକୃତ ବନ୍ୟା ଦୁର୍ଦ୍ଦଶା, ରବିବାର ରାତି 8:00।